ଏମିତି ଏକ ଗାଁ ଯେଉଁଠି ପିଲାଠୁ ବୁଢ଼ା ସବୁ ଟ୍ରାକ୍ଟର ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବରପଦା ଗାଁ। ପିଲା ହେଉ କି ବୁଢ଼ା କି ଯୁବକ, ସମସ୍ତଙ୍କ ପାଇଁ ରୋଜଗାରର ଏକମାତ୍ର ବାଟ ଡ୍ରାଇଭିଂ। ସକାଳୁ ଉଠି ଡ୍ରାଇଭିଂ କଲେ ହିଁ ପରିବାରର ପେଟ ପୋଷେ। ପାଠ ଛାଡ଼ି ପିଲାଠୁ ଯୁବକ ସମସ୍ତେ କାହିଁକି ଡ୍ରାଇଭିଂ କରୁଛନ୍ତି, ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବରପଦା ଗାଁକୁ ନାହିଁ ପାଦ ଚଲା ରାସ୍ତା, ଗାଁ ପାଖରେ ନାହିଁ ସ୍କୁଲ କି ନାହିଁ ଅଙ୍ଗନବାଡ଼ି। ଆବାସ ଘରଠୁ ନେଇ ଅନ୍ୟାନ୍ୟ ସରକାରୀ ସୁବିଧା ସହଯୋଗ କେମିତି ଏମାନଙ୍କ ପାଇଁ ସାତ ସପନ, ସେମାନଙ୍କ ମୁହଁରୁ ଶୁଣନ୍ତୁ। ଡ୍ରାଇଭର ଆମେ ଇଚ୍ଛା ଯେ ଆମର ତ ସ୍କୁଲ ବି ନାହିଁ କିମ୍ବା ରାସ୍ତା ବି ନାହିଁ, ଆମର ସ୍କୁଲ ପାଠ ପଢ଼ିବା ପାଇଁ କୌଣସି ସୁବିଧା ନାହିଁ। ଏମିତି ଏରକମ ଆମ ବାପା ବି ଡ୍ରାଇଭର, ମୁଁ ବି ଡ୍ରାଇଭର, ଏଇ ମାଲିକ ଗାଡ଼ି ଆଣିକି ଚଲାଉଛେ ଆଉ ଏ ଛୁଆମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ପେଟ ପୋଷୁଛେ ଆଉ। ଆମେ ତ ସବୁ ଛୁଆ ଏରକମ, ଆମେ ତ ମୂର୍ଖ ଆଉ ଆମ ଛୁଆ ବି ମୂର୍ଖ ହେବେ, ଆମେ ତ ମୂର୍ଖ ହେଇଛନ୍ତି ନା ହେଇଛେ। ନବୀନ ପଟ୍ଟନାୟକ ଆମ ସରକାର ଯେଉଁ ଓଡ଼ିଶା ସରକାର, ସେମାନେ ତ ଶୁଇଛନ୍ତି ନା, ସେମାନେ ତ ଉଠିଲେ ସିନା ଆମ କଥା ବୁଝିବେ। ଆମେ ତ ଆଉ ପାଠ ପଢ଼ିକି ଆମେ ମୂର୍ଖ ହେଇଗଲେ ଆଉ କିଛି କରିବା? ଏଇ ହିସାବର ଆମର ଡ୍ରାଇଭିଂ ଗୋଟେ ବାଛି ନେଲେ ଆମେ ତ କିଛି କରିପାରିବାନି। ମେନ୍ ତ ରାସ୍ତା, ତାପରେ ଅଙ୍ଗନବାଡ଼ି କି ଇଏ ସିଏ, ଏଠି କିଛି ମାନେ ନାହିଁ ସୁବିଧା ଆମ ଗାଁରେ। ଆଉ ତ ନବୀନ ବାବୁ କହୁଛନ୍ତି ଗାଁକୁ ପକ୍କା କର, ସିଏ ସ୍କୁଲ ପାଠ ଛୁଆ ପଢ଼ିବ, ଏଠି ତ କିଛି ଯୋଜନା ନାହିଁ, ରାସ୍ତା ତ ନାହିଁ କି କିଛି ନାହିଁ। ଦଶ ବର୍ଷ ତଳେ ଅଙ୍ଗନବାଡ଼ିର ଗ୍ରେଡ୍ ବିମ୍ ପଡ଼ିଥିବା ବେଳେ ଆଜି ଯାଏଁ ଖଣ୍ଡେ ଇଟା ପଡ଼ିନି। ଖାଲି ସେତିକି ନୁହଁ, ବରପଦା ଗାଁରୁ ସ୍କୁଲର ଦୂରତା 5 କିଲୋମିଟର। ସ୍କୁଲ ଯିବାକୁ ହେଲେ ଗୋଟିଏ ପଟେ ବାଉଁଶ ଚାରାରେ ଯିବାକୁ ପଡ଼େ ତ, ଆଉ ଗୋଟିଏ ପଟେ ବିଲ ହିଡ଼ରେ କିଲୋମିଟର କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ସରକାରୀ ବାବୁ ଓ ଦଳୀୟ ନେତାଙ୍କ ଅବହେଳା ଓ ଇଚ୍ଛା ଶକ୍ତିର ଅଭାବ ପାଇଁ ବରପଦା ଗାଁର ଭବିଷ୍ୟତମାନଙ୍କର ଏଭଳି ଅବସ୍ଥା ବୋଲି କହିଛନ୍ତି ଗାଁ ଲୋକେ। ନବୀନ ବାବୁ ଯଦି ଏ କଥାରେ ଶୁଣିପାରୁନାହିଁ, ନବୀନ ବାବୁ ତ ଆଗରୁ ଆମ ପାଖରୁ ଭୋଟ୍ ବି ନେଇଯାଆନ୍ତି ବା ନେଉଛନ୍ତି। ଆଉ ଆକ୍ଚୁଆଲି ନବୀନ ବାବୁ ଯେ ଦେଉଛନ୍ତି ଯଦି ଟଙ୍କା କିଏ ଚାଉଳ, ସେତିକି ତ ଆମେ ତ ହେଇପାରିବୁ ନାହିଁ। ଆଉ ତାପରେ ହେଉଛୁ ରାସ୍ତାଘାଟ ନାହିଁ ଟୋଟାଲ। ନେତାମାନେ ଆସନ୍ତି, ଆଉ ବିଜେପି ହଉ ବା କଂଗ୍ରେସ ହଉ ବା ବିଜେଡ଼ି ହଉ, ଯେ ପାର୍ଟି ଆସୁଛନ୍ତି ସେମାନେ କହୁଛନ୍ତି ଯେ ହଁ ଏ ବର୍ଷ ଆମକୁ ଭୋଟ୍ ଦିଅ, ଏ ବର୍ଷ ହେଉଛୁ ଆମେ ରାସ୍ତା କରିଦେବା, ଏଇରକମ ହେଇ ହେଇ ଆଜିକି ମୋର 55 ବର୍ଷ ହେଇଗଲାଣି। ରାସ୍ତା ବି ନାହିଁ, ମାନେ ସ୍କୁଲ ବି ନାହିଁ, କିଛି ନାହିଁ ଏଠି, ମାନେ କିଛି ଆମର ଏଠି ମାନେ ସୁବିଧା ରାସ୍ତା ନାହିଁ। ଆମ ଛୁଆମାନେ ରାସ୍ତା ସ୍କୁଲ ନାହିଁ, ରାସ୍ତା ନାହିଁ, କେମିତି ପଢ଼ିବେ ପାଠ? ତେଣୁକରି ବାଧ୍ୟ କରିକି ଆମେ କେମିତି ଚଳିବା, ଚଳିବା ହିସାବର ତେଣୁକରି ଆଉ ଯେଉଁ ମାନେ ଏ ଗାଡ଼ି ଚଲେଇକି ଆମେ ଚଳିବା ଆଉ କ'ଣ କରିବା? ପେଟ ପୋଷିବା ପାଇଁ ନାହିଁ ବିକଳ୍ପ ବ୍ୟବସ୍ଥା। ଗାଁ ପାଖରେ ଥିବା ପଥର ଖାଦାନରେ ଟ୍ରାକ୍ଟର ଚଲାଇ ପେଟ ପୋଷନ୍ତି ବରପଦା ଗାଁ ଲୋକେ। ସ୍ୱାଧୀନତାର 75 ବର୍ଷ ପରେ ବି ଶିକ୍ଷାଠୁ ଦୂରରେ ଥିବା ଏହି ଆଦିବାସୀଙ୍କ ସମସ୍ୟାର କେବେ ସମାଧାନ ହେବ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ବହନଗାରୁ ଗୟାଧର ସାହୁଙ୍କ ସହ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।